ପୃଥିବୀ ଧ୍ୱଂସ ହୋଇଯିବ, ଜୀବଜଗତ ଲୋପ ପାଇଯିବ। ଆତଙ୍କ ସୃଷ୍ଟି କରିଥିଲା ଏହି କଥା। ସାରା ବିଶ୍ୱରେ କୋକୁଆ ଭୟ ଖେଳି ଯାଇଥିଲା। ମୁଁ କହୁଛି ସେଇ 2012 ମସିହାର ପୃଥିବୀ ଧ୍ୱଂସ ଆତଙ୍କ ବିଷୟରେ। ବିଶ୍ୱ ସାରା ଲୋକେ ଭୟରେ ଥରୁଥାନ୍ତି। ଡିସେମ୍ବର 21, 2012 ପୃଥିବୀ ଧ୍ୱଂସ ହୋଇଯିବ। ଏଇ କଥାର ଏକ ବଡ଼ ଆଧାର ଧରାଯାଉଥିଲା ମାୟା କ୍ୟାଲେଣ୍ଡରର ଶେଷ ତାରିଖକୁ ବା ଡିସେମ୍ବର 21, 2012କୁ। ସେଇ 2500ରୁ ବି ଅଧିକ ବର୍ଷ ପୁରୁଣା ସଭ୍ୟତା, ସେଇ ମାୟା ସଭ୍ୟତା ବିଷୟରେ। ମଧ୍ୟ ଆମେରିକାର ଏହି ମହାନ ସଭ୍ୟତାର କ୍ୟାଲେଣ୍ଡର, ଯିଏକି ଶେଷ ହୋଇଛି ଡିସେମ୍ବର 12। 2012ର ସେଇ ଡିସେମ୍ବର 21ରେ ବିଶ୍ୱାସ କରାଯାଏ ଯେ ଏହି ଉନ୍ନତ ସଭ୍ୟତାର ଲୋକମାନେ, ଯିଏକି ଜ୍ଞାନକୌଶଳ, ବିଜ୍ଞାନ, ଚିକିତ୍ସା, ଭୂଗୋଳ ଆଦିରେ ଉନ୍ନତିର ଶିଖର ଛୁଇଁ ପାରିଥିଲେ, ସେମାନେ ରଚନା କରିଥିବା କ୍ୟାଲେଣ୍ଡରର ଶେଷ ତାରିଖ ଅର୍ଥାତ୍ ତାପର ସମୟ ବିଷୟରେ କିଛି ଦର୍ଶାଯାଇ ନାହିଁ ସେହି କ୍ୟାଲେଣ୍ଡରରେ। ଆଉ ଏହା ହେଉଛି ପୃଥିବୀର ଶେଷ, ଏହି ଇହଧାମର ବିନାଶ। ଏହା କି? ସେଇ ମାୟା ସଭ୍ୟତା ଗଢ଼ି ଉଠିଥିଲା ମଧ୍ୟ ଆମେରିକାରେ ପ୍ରାୟ ଖ୍ରୀଷ୍ଟପୂର୍ବ 500 ପୂର୍ବରୁ, ଅର୍ଥାତ୍ ଆଜକୁ ପ୍ରାୟ 2500ରୁ ମଧ୍ୟ ଅଧିକ ବର୍ଷ ପୂର୍ବରୁ। ଆଜିକାର ଦେଶ ସମୂହ ମେକ୍ସିକୋ, ଗ୍ୱାଟିମାଲା, ବେଲିଜେ, ହଣ୍ଡୁରାସ ଓ ଅଲ୍ ସାଲଭେଡରରେ ଥିଲା ଏହି ସଭ୍ୟତାର ଅବସ୍ଥିତି। ସେହି ସମୟରେ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକାର ମଝିରେ ଗଢ଼ି ଉଠିଥିଲା ସଭ୍ୟତା ଯୁଗର ଏହି ମହାନ ମାୟା ସଭ୍ୟତା। ଅନ୍ୟ ସଭ୍ୟତାମାନଙ୍କ ପରି ଏହା ମଧ୍ୟ ଉନ୍ନତିର ଶିଖର ଛୁଇଁ ପାରିଥିଲା। ଏହି ସଭ୍ୟତାର ନିର୍ମାଣ କାରୁକାର୍ଯ୍ୟ ଥିଲା ବହୁ ଉନ୍ନତ। ବିଭିନ୍ନ ମାପ ପ୍ରଣାଳୀ, ତାରକା, ନକ୍ଷତ୍ର ଆଜି ବ୍ରହ୍ମାଣ୍ଡ ସମ୍ବନ୍ଧୀୟ ଜ୍ଞାନ, ଉନ୍ନତ ସାମାଜିକ ଜୀବନଶୈଳୀ ବିଷୟରେ ଜଣାପଡ଼େ ଅଧ୍ୟୟନରୁ ଓ ବିଭିନ୍ନ ନିର୍ମାଣମାନଙ୍କରୁ। ବିଶାଳ ଆକୃତିର ବିଭିନ୍ନ ଗଢ଼ଣ ଓ ଏଗୁଡ଼ିକର କାରୁକାର୍ଯ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଆଉ ସେ ସମୟର ଏହି ଉନ୍ନତ ଜ୍ଞାନକୌଶଳ ବିଷୟରେ ଲାଗେ ଯେପରି ଆଧୁନିକ ଯନ୍ତ୍ରପାତିରେ ଏଲିୟନ ମାନେ ଗଢ଼ି ଦେଇ ଯାଇଛନ୍ତି। ଆଉ ସେହି ଖୋଦିତ କାରୁକାର୍ଯ୍ୟରେ ଭିନ୍ନ ଭିନ୍ନ ବିଷୟରେ ଅବତାରଣା ଦିଆଯାଇଥିବାର ଜଣାଯାଏ। ଯେପରିକି ଗ୍ରହ ନକ୍ଷତ୍ର ବିଷୟରେ, ବିଭିନ୍ନ ମାପଚୁପ ବିଷୟରେ, ଔଷଧ ସମ୍ବନ୍ଧୀୟ ଜ୍ଞାନ, ବିଜ୍ଞାନ, ଭୂଗୋଳ, ରୀତିନୀତି ଆଦି ବିଷୟରେ। ଏହି ଥିଲା ମହାନ ମାୟା ସଭ୍ୟତାର ବିଭିନ୍ନ କାରୁକାର୍ଯ୍ୟ ଆଉ ସେହି ମହାନ ସଭ୍ୟତା। ଆଉ ମାୟା କ୍ୟାଲେଣ୍ଡର ହେଉଛି ଏହି ସଭ୍ୟତାର ଏକ ସଠିକ ଆଉ ସ୍ମରଣୀୟ କୃତି, ଯାହାକୁ ଆଜି ମଧ୍ୟ ରହସ୍ୟମୟ ଲାଗେ। ଆଉ ପିରାମିଡ ସଦୃଶ ସେହି କାରୁକାର୍ଯ୍ୟ ଭରା ପ୍ରତିକୃତିମାନ ମଧ୍ୟ ଗୋଟେ ଗୋଟେ ରହସ୍ୟ। ସେଥିରେ ଖୋଦିତ ବିଭିନ୍ନ କାରୁକାର୍ଯ୍ୟକୁ ଆଜି ମଧ୍ୟ ବୁଝି ହେଉନି। ରହସ୍ୟ ଲାଗୁଛି ସେ ସମୟର ଏହି ସଠିକତା ଓ ପ୍ରଣାଳୀ ଭରା କାରୁକାର୍ଯ୍ୟ। କାହିଁକି ଏପରି କରାଯାଇଛି? ଏହି କାରୁକାର୍ଯ୍ୟର ଅର୍ଥ କ'ଣ? ଆଉ ଏତେ ସୁନ୍ଦର ଓ ସଠିକ ଭାବରେ କରାହେଲା କେମିତି ସେ ସମୟରେ? ଆଦି ଅନେକ ପ୍ରଶ୍ନ ମନକୁ ଆସେ। କିଏ ଦେଇପାରିବ ଏହାର ଉତ୍ତର? କିଏ ଦେଇପାରିବ? କିନ୍ତୁ ଏତେ ହଜାର ପରେ ବି ତିଷ୍ଠି ରହିଛି ସେହି କୃତି, ଆଉ ଜଣାଇ ଦେଇ ଯାଉଛି ସେହି ଅକୁହା କଥା, ସେହି ମାୟା ସଭ୍ୟତା। ମାୟା ସଭ୍ୟତା। ସଭ୍ୟତା ହେଉଛି ଅମର, ସେଥିପାଇଁ ସବୁଦିନ ପାଇଁ ସେ କହିଦେଇ ଯାଉଥିବ ତାହାର ମହାନ କୀର୍ତ୍ତି। ସେହି କୀର୍ତ୍ତି, ସେହି ମାୟା ସଭ୍ୟତା। ଏହି ଥିଲା ସେହି ମାୟା ସଭ୍ୟତା। ଏତିକିରେ ରହୁଛି। ନିଜେ ଶିଖନ୍ତୁ, ଜାଣନ୍ତୁ, ଅନ୍ୟକୁ ଜଣାନ୍ତୁ ମଧ୍ୟ। ସେଥିପାଇଁ ସେୟାର କରନ୍ତୁ ଅନ୍ୟମାନଙ୍କ ସହ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଜର ମତାମତ ଦିଅନ୍ତୁ ଫ୍ରିରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମଧ୍ୟ। ନମସ୍କାର।